ହାଏ ସାଙ୍ଗମାନେ, ଆଜି ତାଳରେ ଗୋଟେ ନୂଆ ରେସିପି ତିଆରି କରିବି। ଆପଣମାନେ କରିଛନ୍ତି କି ଏମିତି ପିଠା ତାଳରେ? ଯଦି କରିନାହାନ୍ତି, ମୋ ଭିଡ଼ିଓକୁ ଦେଖି ଘରେ ବନାନ୍ତୁ। ଯଦି କରିଛନ୍ତି, ଭଲ କଥା। ମୁଁ ପ୍ରଥମେ 2ଟା ତାଳ ନେଇଛି। 2ଟା ତାଳକୁ ତା ଖୋଳ ଉଠି ଦେଇଛି ଆଉ ଚୋପା ଗୁଡ଼ ଭଲ ଭାବେ ଛଡ଼େଇ ନେଇଛି। ତାପରେ ତାକୁ ମୁଁ ଚକଟୁଛି। ଚକଟି ଦେଇଛି ଭଲ ଭାବେ। ଚକଟିକି ଗରମ କରିବା ପାଇଁ ତା ମଣ୍ଡକୁ ଦେଇଦେଇଛି। ତାଳ ମଣ୍ଡକୁ ଗରମ କରିସାରିଲା ପରେ, ତାକୁ ଫୁଟିଗଲା ପରେ ତାକୁ ଆମେ ନଡ଼ିଆ ଚିନି ଦେଇ ପିଠା କରିବା। ସେଥିପାଇଁ ନଡ଼ିଆ କୋରା ଚିନିକୁ ଦେଇ ଦେଉଛି। ତାପରେ ତାକୁ ଭଲ ଭାବେ ଗୋଳିବା। ଆଉ ଏଇ ପିଠାଟି ମୁଁ ସୁଜି ଦେଇକି ତିଆରି କରିବି। ପୋଡ଼ ପିଠା ମାନେ ସୁଜି, ଚିନି, ନଡ଼ିଆ କୋରା ଦେଇକି ଆମର ପୁର ପିଠା ହେବ, ପୋଡ଼ା ପୋଡ଼ା ପିଠା। ପ୍ରଥମେ ସେ ତାଳଟା ଦେଲେ ଫୁଟିଗଲା, ସେଇଟା ମୁଁ ନଡ଼ିଆ କୋରା ଚିନିକୁ ଦେଇଦେଲି। ତାପରେ ସୁଜି ଦେଇକି ତାକୁ ଭଲ ଭାବେ ଖଳି କରିନେଲି। ଖଳି କରିସାରିଲା ପରେ ତାକୁ ଆମେ ପୁର ଦେବା ପାଇଁ ସେଥିରେ ନଡ଼ିଆ ଆଉ ଚିନିକୁ ନେଇ ନେଉଛି। କଢ଼ାରେ ପ୍ରଥମେ ନଡ଼ିଆ ଆଉ ଚିନିକି ଦେଇଦେଲି। ତାପରେ ତାକୁ ଭଲ ଭାବେ ଖୁସୁଣିରେ ନାଡ଼ୁଛି। ଭଲ ଭାବେ ନାଡ଼ି ସାରିଲା ପରେ ଦେଖନ୍ତୁ, ଚିନିଟା ଆମର ପୁର ହେଇଯାଇଛି। ତାକୁ ଆମେ କାଢ଼ିଦେଲି। ତାପରେ ଆମେ ସେ ଖଳି ଯେ କରିଥିବା ଖଳିକି, ଗରମ ଗରମ ଖଳି ନେଇଛି ଆଉ ଗୋଟେ ଇଟଲି ହାଣ୍ଡି ନେଇଛି। ଇଟଲି ହାଣ୍ଡିରେ ଆମେ ଭାପିବା। ସେଥିପାଇଁ ଆମେ ଇଏ କଦଳୀ ପତ୍ର ନେଇଛି। କଦଳୀ ପତ୍ର ଉପରେ ଖଳିକି ଦେଇଦେଇଛି। ଭଲ ଭାବେ ଦେଖନ୍ତୁ, ଖଳି ଦେଇଦେଇଛି, ତା ଉପରେ ଚାପି ଦେଇଛି ଭଲ ଭାବେ। ତାକୁ ପୁର ଯଦି ପୁର କରିଥିବା ନଡ଼ିଆ ଚିନି ଦେଇକି ସେ ପୁରକୁ ଦେଇଦେଉଛି। ପୁରକୁ ଭଲ ଭାବେ ଚାରିପଟେ ଦେଇଦେଇଛି। ତାପରେ ପୁଣି ସେ ଖଳି ନେଇକି ଦେଇଦେବା। ଏଇ ଦେଖନ୍ତୁ, ଏଇଟା ମୋ ମା ଏ ପିଠାଟା କରୁଛି, ମୋ ମା, ମୁଁ କରିପାରେନି ସେଥିପାଇଁ। ସେ ଖଳିକି ନେଇକି ଭଲ ଭାବେ ଦେଇଦେଉଛି ଚାରିପଟେ ସାଇଡ଼୍ କରି ଭଲ ଭାବେ, ମାନେ ଚାରିପଟେ ଭଲ ଭାବେ। ମଝିରେ ପୁରଟା ରହିବ ନା, ମଝିରେ ପୁର ଦେଇ ଭଲ ଭାବେ ତାକୁ ସାଇଜ୍ କରିଦେବା। ଟିକେ ଟିକେ ଆବଡ଼ି ଖାବଡ଼ି, ସେଥିପାଇଁ ଟିକେ ପାଣି ହାତ ହେଇକି ତା ଉପରେ ଆମେ ଭଲ ଭାବେ ସାଇଜ୍ କରିଦେଲି। ତାପରେ ଏହାକୁ ଆମେ ସେ ଇଟଲି ହାଣ୍ଡିରେ କଦଳୀ ପତ୍ର ସାଙ୍ଗରେ ଦେଇଦେବା। ତାପରେ ଏହାକୁ ଆମେ ଗ୍ୟାସ୍ରେ ବସିଦେବା। ତାପରେ ଆମେ ଢାକା ଦେଇଦେବା। ଢାକା ଦେଇଦେଲି। ତାପରେ 1 ଘଣ୍ଟା ନୁହେଁ, 15 ମିନିଟ୍ ନାହିଁ, 45 ମିନିଟ୍ ପାଇଁ ଛାଡ଼ିଦେବା। 45 ମିନିଟ୍ ପରେ ଦେଖିବା ଯେ ଆମର ପିଠାଟା ହେଇ ଆସିଛି। ତାପରେ ତାକୁ ମୁଁ କାଢ଼ି ନେଲି। କଦଳୀ ପତ୍ର କାଢ଼ି ନେଇଛି, ଗୋଟେ ପ୍ଲେଟ୍କୁ ପ୍ଲେଟ୍ରେ ଦେଇଦେଇଛି। ତାପରେ ଏହାକୁ ମୁଁ କାଟୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠା ହେଇଯାଇଛି। ଆଉ ଭଲ ଭାବେ କାଟି ଦେଉଛି ପିସ୍ ପିସ୍ କରି, କେକ୍ ଭଳିଆ ହେଇଛି। ତାପରେ ଗୋଟେ ପିସ୍ କାଟିକି ଦେଖୁଛି, କେତେ ସୁନ୍ଦର ଭାବରେ ଆମର ହେଇଛି। ଆଉ ଭିତରେ ପୁରଟା ବି ଦେଖନ୍ତୁ, କାଟା ହେଇଯାଇଛି, ଭିତରେ ପୁରଟା ବି ଅଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ପିଠା ଆପଣ ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଆମର ପିଠା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ତାଳରେ ପୁର ଦିଆ ପିଠା। ରହୁଛି।